ସେମିତି କଣ କହୁଛ ସଙ୍ଗାତ? ଭଲ ଆମ ଦେବତା, ଭଲ ବଜେଇବା ଆମ ବେଉସା। ଆଜି ଖାଇବାକୁ ଗଣ୍ଡେ ମିଳିଗଲା ବୋଲି ଆମେ ଆମ ଭାତ ହାଣ୍ଡିକୁ ଭୁଲିଯିବ? ଏଇଟା କଣ କେବେ ସମ୍ଭବ? ଅରେ ସଙ୍ଗାତ, ଯୋଉ ଢୋଲ ଏ ଶଙ୍କରା ନାୟକ ପରିବାରରେ ମୁହଁରେ ଆହାର ଦବା ପାଇଁ, ତା ଭାଇକୁ ଡାକତର ପାଠ ପଢେଇବା ପାଇଁ 30 ବର୍ଷ ହେଲା ପାହାର ଖାଇ ଖାଇ ଆମ ମୁହଁରେ ଆହାର ଦେଇଛି। ସେ ଖାଲି କାଠ ଚମଡ଼ାର ଢୋଲ ନୁହଁ, ହଉଛି ଆମ ପାଇଁ ଆମ ଠାକୁର। ଦୁଃଖରେ ଯେ ଆମ ପାଖରେ ଠିଆ ହେଇଛି, ଖାଇବାକୁ ନଥିଲା ବେଳେ ଯେ ଆମକୁ ଖାଇବା ଯୋଗାଡ଼ କରିଦେଇଛି, ସେ ତ ଜୀବନ ନଥିବା ଜିନିଷ ନୁହେଁ। ମତେ ଲାଗେ ସେ ଯେମିତି ଆମ ଘରର ଜଣେ ମଣିଷ, ଯେମିତି ମୋ ବଡ଼ ପୁଅ। ତାକୁ ଭୁଲିଯିବା କଥା କେବେ କହିବୁନି ସଙ୍ଗାତ, କେବେ କହିବନି, କେବେ କହିବ। ତମର ସେ ନାକ କାନ୍ଦୁରି ଦୋଷଟା ଏପର୍ଯ୍ୟନ୍ତ ଗଲାନି ଆଉ। ସଙ୍ଗାତ, ସେଠି ନାକ କାନ୍ଦୁରି ହେଇନଥାନ୍ତା, ସେ କଣ ମୋ ସ୍ତ୍ରୀ ହେଇଥାନ୍ତା? ବୁଝିଲୁ ଅଜୟ ଭାଇ, ତୁ କଣ ଚାଲିଲୁ ଆମ ଭାଇ ଭାଉଜଙ୍କ ଲଭ୍ ଷ୍ଟୋରି? ଆମ ଭାଇ ଯୋଉ ପାଟିରେ ଢୋଲ ବଜାଉଥିଲେ, ଭାଉଜ ସେଇ ପାଟିରେ ହିରୋଇନ। ଭାଉଜ ଏକ ପାଖରେ ସିରିରେ ଏମିତି କାନ୍ଦିଲେ, ଏମିତି ନାଟକ କଲେ ଯେ ଭାଇ ଆମର କାନ୍ଦି କାନ୍ଦି ଢୋଲଟାକୁ ଗିଲା କଲେ। ଆଉ ତାପରେ ପ୍ରେମ ଆଉ କଣ? କାହାର ଆଖିରୁ ପ୍ରେମ ହୁଏ, କାହାର ହସରୁ ପ୍ରେମ ହୁଏ, ହେଲେ ଆମ ହିରୋଇନଙ୍କ ପ୍ରେମ ଜାଣିଛ? ଆରେ ଲୁହରୁ ଯୋଉ ନାଟକ ପାଇଁ ତୁ ବଦନାମ ହେଇଛି, ମୁଁ ବଦନାମ ହେଇଥିଲି, କହିବି କହ ଆଲୋ କହ ହଁ ବଦନାମ ହେଲେ ଏଠି ସଙ୍ଗାତ, ମୁଁ ଯାଉଛି ସନ୍ଧ୍ୟାବେଳେ ପିଣ୍ଟୁ ଦୋକାନ ଏକାଠି ହବ, ବହୁତ ଅର୍ଜେଣ୍ଟ କାମ। ଏଠି ସଙ୍ଗାତୁଣି ତମ ଚାନ୍ଦି ଆଉ ସଞ୍ଜାପତ କହିଲେ ହାତୀ ମନ୍ଦିର କଥା କହିଥାନ୍ତି। କଣ କହିବୁ ମତେ? ତୋ ଭାଇ ଅଛି ତୁମେ ରାଜ କରୁଛୁ? ଏଇ ନାଇଁ ନାଇଁ, ଭାଇ କଥାଟା ଶୁଣିକି ଯିବା ଦରକାର। କହିବୁ କହିଦଉନୁ, ଏମିତି ଅଧା ପାଟିରେ ଅଧା ଗଣ୍ଡେ ରଖୁଛୁ ଭାଇ। ନାଇଁ ମାନେ ମୁଁ କଣ କହୁଥିଲି କି, ତମେ ମାନେ ଆଜିଠାରୁ ତମରି ପାଖରେ ଯାଇକି ରହିବେ। ଭଲ ଚାକିରି କଲଣି, ଭଲ ଘର ତମେ ଭଡ଼ା ନେଇଥିବ, ତମ ଭାଇ ମାନେ ଯାଇ ତମରି ପାଖରେ ରହିବେ। ହଁ, ରାମ ଲକ୍ଷ୍ମଣ ଭରତ ତ ଆଉ ଏ ସୀତା କାଇଁ ଏଠି ପଡି ରହିବ? ରାମ ଲକ୍ଷ୍ମଣ ଯୋଉଠି, ଏ ସୀତା ଯାଇ ସେଇଠି ରହିବ। ଏଠି ଶୁଣ, ମୁଁ ଯାଇକି ତମରି ମାନଙ୍କ ପାଖରେ ରହିବି, ତମ ସାଥିରେ ମୁଁ ଯିବି। ଆଉ ମୁଁ ତୁ ଏ ଢୋଲକୁ ଧରି ଆମ
ଆସନ୍ତା ସପ୍ତାହରେ ମୁଁ ମନୀଷାକୁ ମ୍ୟାରେଜ କରିବା ପାଇଁ ଯାଉଛି। କଣ ତୁ ବାହା ହବାକୁ ଯାଉଛୁ? ଏ ରଜ, ଆରେ ମୁଁ ତ ବଡ ଭାଇ ନୁହଁ, ତୋ ବାପା। ଏ ତ ବଡ ଭାଉଜ ନୁହଁ, ଏ ତ ବୋଉ, ଏ ତ ସାନ ଭାଇ ଆକାଶ, ଏ ତ ଗେଲି ଭଉଣୀ ରୂପା। ଆମେ କେହି ଜାଣିପାରୁନୁ ତୁ ବାହା ହବାକୁ ବାହାରୁଛୁ। ତୁ କେମିତି ବଦଳି ଗଲୁ ବେ? ନାଇଁ ଭାଇ, ମୋ ଭାଇ ବଦଳି ଯାଇ ମୋର ଭାଇ ବାହାଘରରେ ବାହାରେ ପଡେ ଅମର ବାଟେ ବାଟ ଚାଲୁଛି ସେ। ଏ ଭାଇ ଛାଡା ଜବର କରୁନୁ, ଏଟା ପାଇଁ କର ବିଦ୍ୟା କରି ଦେ ଭାଇ, ବିଦ୍ୟା କରି ଦେ। ଏ ଘର ମୁଁ ଏକା ବିଦା ହେବି, ମୋ ସହିତ ବିଦା ହେବେ ରଜ। ଆସ ରଜ, ଏ ଛୋଟ ମାନଙ୍କ ସହିତ ସବୁ ସମ୍ପର୍କ କାଟିଦେ, ମୋ ସାଙ୍ଗରେ ତମେ କାଳିକି ଆସ। କାହିଁକି ନା ଆମର ଅନେକ ଗାଡ ବାଟିବାର ଅଛି, ଶୀଘ୍ର ଆସ। ମୁଁ ଆସୁଛି ଭାଇ, ଆସୁଛି ବୋଉ। मारियो दे उठे ठोक दे ठोक মরে যাইছে, মরে যাইছে তো বউ। দেখে না মতে বউ, ଯୋଉ ବୋହୂଟି କୋଳି ପାଖେ ମଣିଷ କରିଥିଲା, ସେଇ ବୋହୂ ଲୋକ ଚାଲି ତୁ ବାହା ହବାକୁ ଭଲରେ ଚାହୁଁଛୁ। ଆଉ କାହିଁକି ମତେ ବୋହୂ ବୋଲି ଡାକୁଛୁ? ଆଉ କାହିଁକି ମତେ ବୋହୂ ବୋଲି ଡାକୁଛୁ? ଏ ଭାଇ, କାରଣ କାର୍ଯ୍ୟ ଉପରକୁ ଗଲେବି ମୂଳଠାରୁ ଅଲଗା ହେଇଯାଏ। ଯେତେବେଳେ ମୂଳଠାରୁ ଅଲଗା ହେଇଯାଏ ତଳେ କଚାଡ଼ି ହେଇ ପଡ଼ିଯାଏ। ଏ ଭାଇ, ତୁ ଗଛଠାରୁ ଅଲଗା ହେଇ ଭଲା ବେଳ ପାଲଟି ଯାଏ। ତତେ ତ ସାନ ଭାଇର ତମେ ଯେତେ ଯାହା କଲେ ମଧ୍ୟ ମୋ ନିଷ୍ପତ୍ତି ମୁଁ କେବେ ବଦଳେଇ ପାରିବି। କାହିଁକି ବଦଳେଇ ପାରିବୁନି? କାହିଁକି ନା ଆମ ଜାତି ଛୋଟ, ତାଙ୍କ ଜାତି ହଉଛି ବଡ। ମୋର ଭାଇ ଜଣେ ଢଲିଆ, ମନୀଷା ବାପା ଜଣେ ଶିଳ୍ପପତି। ଭାଇ, ଆମ ଷ୍ଟାଟସ ତାଙ୍କ ଷ୍ଟାଟସ ପୁରା ଆକାଶ ପାତାଳ ତଫାତ। ସେମାନେ ଯଦି ଜାଣିବେ ମୋ ଭାଇ ଜଣେ ଢଲିଆ, ସେ ଏ ବାହାଘରକୁ କେବେ ସେ ସ୍ୱୀକୃତି ଦେବେନି। ଯଦି ଏ ବାହାଘର ନ ହବ, ନା ରହିବ ମନୀଷା, ନା ରହିବି ମୁଁ। ଆଜିଠାରୁ ତମ ମାନଙ୍କଠାରୁ ମୁଁ ସବୁ ସମ୍ପର୍କ କାଟିଦେଲି। ସମ୍ପର୍କର ଦୁନିଆରେ ତମେ ମୋ ପାଇଁ ମରିଦବ, ମୁଁ ତମ ପାଇଁ ମରିଦେବି। ଆମେ ପୁରା ଗୋଟେ ମା ପେଟରୁ ଜନ୍ମ ହେଇଛି, ଏକା ନାହିଁ ଦି ଖଣ୍ଡ ହେଇଛି। ତୋ ଦେହରେ ଯୋଉ ରକ୍ତ ବହୁଛି, ମୋ ଦେହରେ ସେଇ ରକ୍ତ ବହୁଛି। ଆମେ କଣ କେହି କାହାକୁ ଭୁଲି ପାରିବା? ଭୁଲିବାର ମିଛ ବାରଣ କରିବା ସିନା, ହେଲେ କେହି କାହାକୁ ଭୁଲି ପାରିବାନି। କେହି କାହାକୁ ଭୁଲି ପାରିବା। ରଜ ତଳେ ଛାତିରୁ ସିନା କ୍ଷୀର ଦେଇଲେ, ହେଲେ ସ୍ନେହ ମମତା ଦବାରେ ମୁଁ କେବେ ହେଲେ ଉଣା କରିନି। ଆରେ କାହିଁକି କାହିଁକି ଯଶୋଦା ମୋ ଆଖିରେ ଏତେ ଲୁହ ଦଉଛ? ତୋ ପାଖରେ ମୁଁ କି ଦୋଷ କରିଛି? ହଁ, ତୁ ଦୋଷ କରିଛୁ। ତୁ ଏକା ନୁହଁ, ତମେ ମାନେ ସମସ୍ତେ ଦୋଷ କରିଛ। ଦୋଷ ତମର
ତମେ ମତେ ଡାକ୍ତର ପଢେଇ ଡାକ୍ତର ପଢେଇ Kali ini jalan lagi. ଭାଇଟା ମୋର ଡାକତର ହବ ଆରେ ମୋର ଖାତିରି ବଢିବ ସମସ୍ତେ କହିବେ ଏଇ ଦେଖ ଏ ଶଙ୍କରା ନାହକଟା ଭଲ ବାଟି